କରୋନା କଟକଣା, ଜମୁଛି ମହୋତ୍ସବ। ଦୁଇ ବର୍ଷ ପରେ ପୁଣି ମନ ମୋହିଛି ପୁରୀ ସତ୍ୟବାଦୀ ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାରମ୍ପରିକ ନୃତ୍ୟ ଓ କଳା କୌଶଳ ଦେଖି ବିଭୋର ହେଲେ ଲୋକେ। 10-12 ତାରିଖ ମହୋତ୍ସବ ଚାଲିଥିବା ବେଳେ ପ୍ରଥମ ଦିନ ହୋଇଥିଲା ପଞ୍ଚସଖାଙ୍କ ଜ୍ୟୋତିଯାତ୍ରା, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ନାଗା ନାଚ, ପାରମ୍ପରିକ ବାଦ୍ୟ ସହ ଘୋଡ଼ା ନାଚ ଓ ପାଇକ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ଏହାପରେ ସାକ୍ଷୀ ଗୋପାଳଙ୍କ ଆଜ୍ଞାମାଳ ସହ ପଞ୍ଚସଖା ଖେଳପଡ଼ିଆ ମହୋତ୍ସବ ମଞ୍ଚରେ ଜ୍ୟୋତି ସ୍ଥାପନ କରାଯାଇଥିଲା। ତେବେ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିଲେ କଳାକାର। ମଞ୍ଚରେ ନୃତ୍ୟ ଓ ସଙ୍ଗୀତର କଳା ପ୍ରଦର୍ଶନ ହୋଇଥିଲା। ପଞ୍ଚସଖା ପଡ଼ିଆଠାରୁ ସାକ୍ଷୀ ଗୋପାଳ ମନ୍ଦିର ଯାଏଁ ପୁରା ରାସ୍ତା ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ଅନେକ ନେତା, କମିଟି ସଭାପତି ଓ ସମ୍ପାଦକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତ୍ୟବାଦରେ ଆପଣମାନେ ଜାଣିଛନ୍ତି ଏଠି ଅହଙ୍କାରର କିଛି ସ୍ଥାନ ନାହିଁ। ଏଠି ସାଧାରଣ ଲୋକ ବହୁ ସକ୍ରିୟ ଏବଂ ସାଧାରଣ ଲୋକଙ୍କର ଆଖି ଏବଂ ତାଙ୍କର ହୃଦୟକୁ ଚିହ୍ନିବା ଏବଂ ଏ ପରମ୍ପରାକୁ ବୁଝିବା, ଏ ହେଉଛି ଗୋଟେ ମହାନ କଥା। ଆ ଭିତରେ ଆମେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ କୌଣସି ପ୍ରକାର ମନରେ ଅହମ୍ଭାବ ନ ରଖି ଏ ମାଟି ପାଇଁ କିଛି କରିବାର ସୁଯୋଗ ଥିବାରୁ ଏବଂ ଏ ମାଟିର ସମସ୍ତ ଦାୟାଦମାନେ ଯେଉଁମାନଙ୍କର ଉଦ୍ୟମରେ ଆଜି ଏ କଥା ସମ୍ଭବ ହେଉଛି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅଛି। 3 ଦିନ ମହୋତ୍ସବର ମଜା ନେଇଛନ୍ତି ଲୋକେ। ମେଳା ବୁଲିବାକୁ ଦେଖାଦେଇଥିଲା ନାହିଁ ନଥିବା ଭିଡ଼। ଚାଟ୍, ଗୁପଚୁପ, ମଥୁରା କେକ୍ ଭଳି ଖାଦ୍ୟର ମଜା ନେଇଛନ୍ତି ଲୋକେ। ବିଭିନ୍ନ ଦୋକାନ ଖୋଲିବା ସହ ଭଲ ବେପାର ମଧ୍ୟ ହୋଇଛି। ସେପଟେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ମନ ଭରି ଉପଭୋଗ କରିଛନ୍ତି ଦର୍ଶକ। ଓଡ଼ିଶୀ, ଗୋଟିପୁଅ ଭଳି ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିଲେ କଳାକାର। ସତ୍ୟବାଦୀ ମହୋତ୍ସବ ପେ ହମ ଲୋକ ବିହୁ ଡାନ୍ସ ପରଫର୍ମ କରନେ କେ ଲିଏ ଆଏ ହେ ଔର ହମ ଲୋକ ବହୁତ ଏକ୍ସାଇଟେଡ ହେ। ବହୁତ ଅଚ୍ଛା ଲଗ ରହା ହେ, ୟହାଁ କା ମାହୋଲ ବହୁତ ହି ସୁନ୍ଦର ହେ ଔର ଷ୍ଟେଜ ବି ବହୁତ ଅଚ୍ଛା ସୁନ୍ଦର କେ ସଜାୟା ହେ। ବହୁତ ପୂର୍ବରୁ ସତ୍ୟବାଦୀ ମହୋତ୍ସବ ହେଇ ଆସିଛି, କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ପାର୍ଟିସିପେଟ କରୁଛୁ, ଓନ୍ଲି ଫର୍ ଆୱାର ଗୁରୁ ରୋଜାଲିନ ସୁନ୍ଦରାୟ ଆଣ୍ଡ ବହୁତ ଖୁସି ଲାଗିଲା। ଆଉ ଏଇ ମାଟିରେ ଆମେ ଗୋପାଳଜୀଙ୍କୁ କରିକି ମାନେ ଆମେ ଯେମିତି କୃଷ୍ଣଙ୍କ ଗୀତରେ ଡ୍ୟାନ୍ସ କଲୁ, ଆମକୁ ବହୁତ ଖୁସି ଲାଗିଲା। ସତ୍ୟବାଦୀର ଗର୍ବ ଓ ଗୌରବ ହେଉଛି ସତ୍ୟବାଦୀ ମହୋତ୍ସବ। 2 ବର୍ଷ ପରେ ମହୋତ୍ସବ ହୋଇଥିବାରୁ ଏଥର ଦେଖା ଦେଇଥିଲା ପ୍ରବଳ ଜନସମାଗମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଛନ୍ତି ଦର୍ଶକ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।